କୋରାପୁଟରେ କରୋନାର ଏଣ୍ଟ୍ରି ପରେ ଆକ୍ସନ ମୋଡ଼ରେ ଜିଲ୍ଲା ପ୍ରଶାସନ। ଆକ୍ରାନ୍ତ ଯୁବକଙ୍କ ନିକଟରେ ଲକ୍ଷଣ ଦେଖାଯାଉନଥିଲେ ବି ତାଙ୍କ ରିପୋର୍ଟ ପଜିଟିଭ ଆସିଛି, ତେଣୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଦୁଇ ଯୁବକଙ୍କୁ ସଙ୍ଗରୋଧରେ ରଖାଯାଇଛି। ପରିବାର ଲୋକଙ୍କ ସହ ସେ ଆଉ କାହା କାହା ସଂସ୍ପର୍ଶରେ ଆସିଥିଲେ ତାହାର କଣ୍ଟ୍ରାକ୍ଟ ଟ୍ରେସିଂ ଜିଲ୍ଲା ପ୍ରଶାସନ ତରଫରୁ ଜାରି ରହିଛି। ସେପଟେ ପ୍ରଶାସନ ତରଫରୁ ଯୁବକଙ୍କ ଗାଁ ପୋଡ଼ାଗଡ଼ର 3 କିଲୋମିଟର ପରିଧିକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଓ 7 କିଲୋମିଟର ପରିଧିକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ପୋଡ଼ାଗଡ଼ ଗାଁକୁ ଚାରିପଟୁ ପ୍ରବେଶ ପଥ ସିଲ୍ କରାଯାଇଥିବା ସହ ପୁଲିସ ମୁତୟନ କରାଯାଇଛି। ଏହାସହ ଏହି ପଞ୍ଚାୟତ ଅଧୀନରେ ଥିବା 24ଟି ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଏଏନ୍ଏମ୍କୁ ନେଇ ଏକ ବୈଠକ କରାଯାଇଛି। ଏମାନେ ସମସ୍ତେ ପୋଡ଼ାଗଡ଼ର ପ୍ରତ୍ୟେକ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସାର୍ ସାର୍ ଆଜି ଯେଉଁ ପୋଡ଼ାଗଡ଼ରେ କ'ଣ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, ତାର ଟିକେ ଗୋଟେ ମିନିଟ୍ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆ ହେଇଛି? ଏଇ କରୋନା ରୋଗୀ ଯେତେବେଳେ ପଜିଟିଭ୍ ଆସିଲା ପରେ ଆମର କଣ୍ଟେନମେଣ୍ଟ ଜୋନ୍ 3 କିଲୋମିଟର ଭିତରେ ସ୍ଥିର କରାହେଇଛି। ସେଥିପାଇଁ ଆମର ଟିମ୍ ସବୁ ଗଠନ କରାହେଇଛି, ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ସେମାନଙ୍କୁ ସର୍ଭେଲାନ୍ସ କରିବା ପାଇଁ। ତେଣୁ ଆମର ଯେଉଁ ବର୍ତ୍ତମାନ ଷ୍ଟାଫ୍ ଯେଉଁ ଆସିଛନ୍ତି ସବୁ, ଅଙ୍ଗନବାଡ଼ି, ଆଶା, ସ୍କୁଲ ଟିଚର୍ ବି ଅଛନ୍ତି ଆଉ ଏଏନ୍ଏମ୍ ଅଛନ୍ତି, ସେମାନଙ୍କୁ ଆମେ ବ୍ରିଫିଂ କରିଦେଉଥିଲୁ ଫର୍ମାଟ୍ ଦେଖେଇକି ଯେ କ'ଣ କ'ଣ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ରେ ସେମାନେ ପୂରଣ କରିବେ। ତେଣୁ ସେଥିପାଇଁ ଆମର ଟିମ୍ ତ ଆମର 26ଟା ଟିମ୍ ଆମର ଗଠନ କରାହେଇଛି ଆଉ ସେମାନେ ଯେଉଁ 3 କିଲୋମିଟର ରେଡିୟସ୍ ଭିତରେ ସେଗୁଡ଼ାକୁ ସବୁ ସର୍ଭେଲାନ୍ସ ବର୍ତ୍ତମାନ କରିବେ। ସେଥିରେ କ'ଣ କ'ଣ ଆସିବ ସାର୍? ସର୍ଭେରେ ସେମାନଙ୍କର ସେମାନେ ଘର ଘର ବୁଲିକି ଦେଖିବେ ତାଙ୍କର ସବୁ ଇଏ କେତେ ଲୋକ ସଂଖ୍ୟା ଅଛନ୍ତି, ତା'ର କିଛି ଲକ୍ଷଣ ଯେମିତି କାଶ, କଫ, ଜ୍ୱର, ତା ସହିତ ନିଶ୍ୱାସ ନେବାରେ କଷ୍ଟ, ଏଗୁଡ଼ା ସବୁ ଅଛି କି ନାହିଁ, ତେଣୁ ସେଗୁଡ଼ା ସବୁ ସ୍ଥିର ହେଲା ପରେ ଆମେ ଆମର ପରବର୍ତ୍ତୀ ପଦକ୍ଷେପ ସବୁ। ଦେଖନ୍ତୁ, ଏବେ ଜଣେ ତ ଚିହ୍ନଟ ହୋଇଛନ୍ତି, ତାପରେ ଆଉ କାହାକୁ କ୍ୱାରେଣ୍ଟାଇନ୍ ନେବାର ଅଛି, କାହାକୁ ନାହିଁ? ବର୍ତ୍ତମାନ ତ ଆମର ଯେତିକି ସାମ୍ପଲ୍ ଯାଇଛି ସବୁଗୁଡ଼ା ନେଗେଟିଭ୍ ଅଛି। ଏବେ ଯେଉଁ କଣ୍ଟାକ୍ଟରେ ଯେତିକି ଅଛନ୍ତି ସେମାନଙ୍କର ବର୍ତ୍ତମାନ ଆମେ ସାମ୍ପଲ୍ ସବୁ କଲେକ୍ସନ୍ କରିବୁ। ହଁ, ସବୁ ବର୍ତ୍ତମାନ ତ ଆରମ୍ଭ ହେଉଛି ସବୁ। ଆମର ଜିଲ୍ଲାରେ କେତେ ସାମ୍ପଲ୍ ଯାଇଛି, ଏବେ କେତେ ଆସିଲାଣି? ଏବେ ତ 453 ଗଲା ପିଲା ପର୍ଯ୍ୟନ୍ତ ସବୁ ଯାଇଥିଲା, ତା ଭିତରୁ ଆମର 300 ଉପରେ ସବୁ ପଳେଇ ଆସିଛି ଆଉ ଆମେ ଅପେକ୍ଷା କରୁଛୁ ଅନ୍ୟ ସବୁ ସାମ୍ପଲ୍ର ରେଜଲ୍ଟ ପାଇବା ପାଇଁ। ସବୁ ନେଗେଟିଭ୍ ସାର୍? ସବୁଗୁଡ଼ା ନେଗେଟିଭ୍। ବିଶେଷ କରି ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି କଥା ଯଦି ଆମେ କହିବା ସାର୍, କ'ଣ ସାର୍ ତାର ଭିତ୍ତି? ଟ୍ରାଭେଲ୍ ହିଷ୍ଟ୍ରି ତାର ୱେଷ୍ଟ ବେଙ୍ଗଲ ସହିତ ଅଛି, ସେ ୱେଷ୍ଟ ବେଙ୍ଗଲରୁ 14 ତାରିଖ ଦିନ ଆସିକି ପହଞ୍ଚିଥିଲା। ଯେହେତୁ ସେ ଆସିକି ପହଞ୍ଚିଲା ୱେଷ୍ଟ ବେଙ୍ଗଲରୁ, ଆମେ ତାକୁ ସଙ୍ଗେ ସଙ୍ଗେ ସେଇଦିନ ହିଁ କ୍ୱାରେଣ୍ଟାଇନ୍ରେ ରଖିଥିଲୁ, କିନ୍ତୁ ୟା ଭିତରେ ଆମେ 26 ତାରିଖ ଦିନ ଯେଉଁ ସାମ୍ପଲ୍ କଲେକ୍ସନ୍ କରିକି ପଠାଇଥିଲୁ ସେଇଟା ତା'ର ନେଗେଟିଭ୍ ଆସିଲା ଗଲାକାଲି। ତା'ର ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇକି କାର୍ଯ୍ୟକ୍ରମ ସବୁ ହାତକୁ ନିଆହେଇଛି। ଯେହେତୁ ଏଇ ଅଞ୍ଚଳରେ ସେ ଲୋକ ଏଇ ଅଞ୍ଚଳର ତ ଟ୍ରାଭେଲ୍ ହିଷ୍ଟ୍ରି ଏଇ ଗାଁରେ ବା ଦଶନ୍ତପୁର ଜିପି କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ କିଛି ଲିଙ୍କ୍ କରୁଛି କି ସାର୍? ନାଇଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ କିଛି ନାହିଁ, କାହିଁକିନା ସିଏ କଲିକତାରୁ ଆସିଛି, ଏଇଠି ହିଁ ରହିଛି, ତାକୁ ଏଇଠି କ୍ୱାରେଣ୍ଟାଇନ୍ରେ ଥିଲା, ତେଣୁ କିଛି ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଯେତିକି କାମ କରିବା କଥା ଆମେ କରୁଛୁ। ଓକେ, ଥ୍ୟାଙ୍କ୍ ୟୁ ସାର୍।